ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଚିଲ୍ଲା କରିବା। ଏଇଟା ମୁଗ ଡାଲିରେ ହେଉଛି। ମୁଁ ସେଥିପାଇଁ ମୁଗ ଡାଲି ଗୋଟେ ପାଉଡ଼ି 2 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ତାକୁ ଭଲ ଭାବେ ଧୋଇ ଦେଇଛି। ଧୋଇକି ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ଦେଇ ଦେଉଛି। ଆପଣ ମୁଗ ଡାଲିଟା ସବୁବେଳେ ଛାଣି ଛାଣିକି ଦେଉଥିବେ, ସେଥିରେ ଜମା ପାଣି ଦେବେନି। ଜିରା ଗୋଟେ ସ୍ପୁନ୍ ଦେଇଦେଲି, ହିଙ୍ଗୁ ଗୋଟେ ଛୋଟ ସ୍ପୁନ୍ଟି ଦେଇଦେଲି। ସୁନ୍ଦର ଦେଖାଯିବା ପାଇଁ ହଳଦୀ ଗୁଣ୍ଡ ଟିକେ ଦେଇଛି। ଆପଣ ଚାହିଁଲେ ହଳଦୀ ଗୁଣ୍ଡ ଦିଅନ୍ତୁ, ନହେଲେ ନ ଦିଅନ୍ତୁ। ମୁଁ 3ଟା କଞ୍ଚା ଲଙ୍କା ଦେଇଦେଇଛି। ଛୋଟ ପିଲା ଥିଲେ କମ୍ ଅଧିକ କରିପାରିବେ। ଅଦା ଟିକେ ଦେଇଦେଇଛି, ଧନିଆ ପତ୍ର ଟିକେ ଦେଇଦେଇଛି। ଏସବୁକୁ ମୁଁ ଭଲ ଭାବେ ବାଟିଦେବି। ଆପଣ ଜମା ପତଳା କରି ବାଟିବେନି। ଦେଖନ୍ତୁ, ମୁଁ କେତେ କମ୍ ମାତ୍ରାରେ ପାଣି ଦେଇଛି। ଗୋଟେ 10 ଏମ୍ ଏଲ୍ ପାଣି ଦେଇଛି। ଦେଇକି ୟାକୁ ଆପଣ ଚିକଣ କରି ବାଟିବେନି, ଖଦରା ଖଦରା କରି ବାଟିବେ। ଜଷ୍ଟ 2-3 ଖଣ୍ଡ ହେଇଥିବ ମୁଗଟା। ଚିକଣ କରି ବାଟିଲେ ବେଶୀ ଭଲ ଲାଗିବନି। ମୁଁ ବାଟି ସାରିକି ଗୋଟେ ବାଉଲକୁ ବାହାର କରିଦେଇଛି। ସେଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେବି। ଲୁଣଟା ଟିକେ ଆପଣ କମ୍ ଦେଉଥିବେ। ଦେଇକିନା ମୁଁ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଫେଣି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫେଣି ହେଇଗଲା। ଏତିକି ହିଁ ମୋଟା କରିବେ ଆପଣ। ମୁଁ ଏପଟେ କିଛି ପନିର ନେଇଛି। ପନିରକୁ ମୁଁ ଗ୍ରେଟରରେ ଗ୍ରେଟ୍ କରିଦେଉଛି। ଆପଣ ଏକ୍ଜାକ୍ଟ ଏମିତି କରନ୍ତୁ। ଏଇଟା ଦିଲ୍ଲୀର ଷ୍ଟ୍ରିଟ୍ ଫୁଡ଼ଟା। ଦିଲ୍ଲୀରେ ଭୋଜିମାନଙ୍କରେ ବି ଏମିତି ହେଇଥାଉଛି। ଏଇଟା ବହୁତ ସ୍ୱାଦିଷ୍ଟ। ନିଶ୍ଚିତ ଭାବରେ ଏଇଟା ଆପଣ ବନାନ୍ତୁ, ଖାଆନ୍ତୁ, ଘର ଲୋକକୁ ଖୁଆନ୍ତୁ। ଏଇଟା ଗୋଟେ ସ୍ପେଶିଆଲ ଡିଶ୍ଟା। ଏଇଟା ସ୍ପେଶାଲ ଗେଷ୍ଟ ମାନେ ଆସିଲେ ବି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଛେନାଟା ଗ୍ରେଟ୍ କରିଦେଲି। ବର୍ତ୍ତମାନ ଆମେ ତାର ପ୍ରୋସେସଟା କରିବା। ଦେଖନ୍ତୁ, ମୁଁ ଚୁଲି ଉପରେ ଗୋଟେ ପାନ୍ ନେଇଯାଇଛି। ପାନ୍ରେ ଗୋଟେ ଚାମଚରୁ ଦେଢ଼ ଚାମଚ ଖଣ୍ଡେ ମୁଁ ଅଏଲ୍ ଦେଇଦେଇଛି। ଘିଅ ଗୋଟେ ଅଧ ଚାମଚ ଦେଇଦେଇଛି। ଆପଣ ଘିଅ ଦେଲେ ଚଳିବ, ନଦେଲେ ଚଳିବ, କିନ୍ତୁ ବଟର୍ କି ଘିଅ ଦେଲେ ଭଲ ଲାଗିବ। ସେଥିଲାଗି ମୁଁ ଘିଅ ଟିକେ ଦେଇଦେଇଛି। ମୁଁ କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଗାଜର ଆଉ ପିଆଜ କାଟି ଦେଇଛି ଛୋଟ ଛୋଟ କରିକି। ଆପଣ ଚାହିଁଲେ ପିଆଜ ଦିଅନ୍ତୁ, ନ ଦିଅନ୍ତୁ ଚଳିବ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ଲାଗିବ। ପିଆଜ ନଦେଲେ ବି ଭଲ ଲାଗିବ। ଏଗୁଡ଼ାକ ସାଧାରଣତଃ ସେ ଯେଉଁ ଆମ ଚିଲା ଉପରେ ଦେଉଛନ୍ତି, କିନ୍ତୁ ସେଇଟା ଟିକେ କଞ୍ଚା କଞ୍ଚା ଲାଗୁଛି। ସେଥିଲାଗି ମୁଁ ଗୋଟେ ହାଫ୍ ମିନିଟ୍ ଆକୁ ଟିକେ ସନ୍ତୁଳି ଦେବି। କଞ୍ଚା ଲଙ୍କା ଦେଲା ପରେ ମୁଁ ଟିକେ ଧନିଆ ପତ୍ର ସେଥିରେ ଦେଇଦେଇଛି। ତାପରେ ସେଥିରେ ମୁଁ ଟିକେ ଘାଣ୍ଟି ଦେଉଛି, ପୋଡ଼ିଯିବ। ଗୋଟେ 1/4 ସ୍ପୁନ୍ ଚାଟ୍ ମସଲା ଦେଇଦେବା। ଗୋଲମରିଚ ପାଉଡ଼ର ଟିକେ ଦେଇଦେବା। ତାପରେ ମୁଁ ଟିକେ ଲୁଣ, ବହୁତ କମ୍ ମାତ୍ରାରେ ଲୁଣ ସେଥିରେ ଦେଉଛି। ଦେଇକି ଗୋଟେ ହାଫ୍ ମିନିଟ୍ ମୁଁ ଘାଣ୍ଟିକି ବନ୍ଦ କରିଦେବି। ଆପଣ ବେଶୀ ଭାଜି ଦେବେନି। ବେଶୀ ଭାଜିଦେଲେ ସିଝିଯିବ। ସିଝିଗଲେ ଭଲ ଲାଗିବନି, କ୍ରଞ୍ଚି କ୍ରଞ୍ଚି ଭଲ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ହାଫ୍ ମିନିଟ୍ ଘାଣ୍ଟି ଦେଲିଣି। ତାକୁ ମୁଁ ଅଫ୍ କରିଦେଉଛି। ତାପରେ ମୁଁ ଯେଉଁ କଦ୍ଦୁକସ କରିଦେଇଛି ପନିରଟା ଦେଇଦେଉଛି। ଅଦା ଟିକେ ସେଥିରେ ଦେଇଦେଉଛି। ଅଦାଟା କଞ୍ଚା କଞ୍ଚାଟା ଭଲ ଲାଗିବ ଏଥିରେ। ତାପରେ ଧନିଆ ପତ୍ର ଦେଇଦେବି। ଦେଇକି ତାକୁ ଭଲ ଭାବେ ମିଶାଇ ଦେବି। ମୁଁ ହାଫ୍ ମିନିଟ୍ରୁ ଅଧିକ ପ୍ଲିଜ୍ ଆପଣ କରୁନଥିବେ। ସେଇଟା ବେଶୀ ସିଝିଯିବ, ଜମା ଭଲ ଲାଗିବନି। ବର୍ତ୍ତମାନ ଆମର ମସଲାଟା ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ଚିଲ୍ଲାର ପ୍ରସ୍ତୁତିଟା କରିବା। ସେଥିପାଇଁ ମୁଁ ଆଉ ଚୁଲି ଉପରେ ଆଉ ଗୋଟେ ତାୱା ନେଇଯାଇଛି। ମୁଁ ନନଷ୍ଟିକ୍ ତାୱାଟା ନେଇଛି। ନନଷ୍ଟିକ୍ ତାୱାରେ କଲେ ଭଲ ହେବ। ଯଦି ଆପଣ ପ୍ଲେନ୍ ତାୱାରେ କରିବେ ବୋଲି ବି ହେବ, କିଛି ଅସୁବିଧା ନାହିଁ। ମୁଁ ସେଥିରେ ଘିଅ ଟିକେ ଲଗାଇ ଦେଉଛି। ଆପଣ ଚାହିଁଲେ ତେଲ ବି ଲଗାଇ ପାରିବେ। ଏକ୍ସଟ୍ରା ଘିଅଟାକୁ ମୁଁ ପୋଛି ଦେଉଛି, ପତଳା ହେବ, ନହେଲେ ପତଳା ହେବନି। ସେଥିରେ ମୁଁ ଗୋଟେ ଚକୁଳି ପକାଇବାର ବେଲା ସାହାଯ୍ୟରେ ମୁଁ ତାକୁ ଏପରି ଭାବରେ ପତଳା ଗୋଟେ ଚକୁଳି କରିଦେଉଛି। ତାପରେ ତା ଉପରେ ଆମେ ସାଇଡ଼୍ ଆମର ହେଇଗଲା, ସେ ଉପରେ ମୁଁ ପୁଣି ଟିକେ ଘିଅ ଲଗାଇ ଦେଉଛି। ତାକୁ ଆର ପଟକୁ ଓଲଟେଇ ଦେବି। କେତେ ସୁନ୍ଦର ଭାବେ ନାଲି ହେଇକିରି ଆମର ହେଇଛି, ଦେଖନ୍ତୁ। ଏପଟଟା ଓଲଟିଲା ପରେ ସେପଟଟା ଆମର ଭାଜି ହେବ। ଆଉ ଉପରେ ଆମେ ପନିର ମସଲାଟା ଦେଇଦେବା। ଦେଖିଲେ ନା, କେତେ ସୁନ୍ଦର ଭାବରେ ଆମର ଚିଲ୍ଲାଟା ପ୍ରସ୍ତୁତ ହେଇଗଲା। ଏଇଟା ଦିଲ୍ଲୀର ଷ୍ଟ୍ରିଟ୍ ଫୁଡ଼ଟା। ଏଇଟା ଭୋଜିମାନଙ୍କରେ କରୁଛନ୍ତି। କେତେ ସୁନ୍ଦର ଭାବରେ, କେତେ ଇଜିରେ ହେଇଗଲା। ମୁଁ ଆକୁ ଗୋଟେ ହାଫ୍ ମିନିଟ୍ ହିଁ ଘୋଡ଼େଇବି, କାଳେ କ'ଣ କଞ୍ଚା ଥିବ କହିଲେ ଭାଜି ହେଇଯିବ। ବର୍ତ୍ତମାନ ଆମର ଚିଲ୍ଲା ରେଡ଼ି। ଏମିତି ଦିଲ୍ଲୀରେ ଫୋଲ୍ଡ କରିକି ଦେଉଛନ୍ତି। ଆପଣ ଦିଲ୍ଲୀ ଯାଇଥିଲେ ନିଶ୍ଚିତ ଭାବେ ଏଇଟା ଖାଇଥିବେ। ବହୁତ ଟେଷ୍ଟି ଜିନିଷଟା। ମୁଁ ପ୍ଲେଟ୍କୁ ବାହାର କରିଦେଉଛି। ଏପରି ଭାବରେ ମୁଁ ଆଉ ସବୁତକ ଚିଲ୍ଲା କରିଦେବି। ଆପଣ ଏଇଟା ନିଶ୍ଚିତ ଭାବେ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ବହୁତ ବଢ଼ିଆ ଲାଗିବ। ଆପଣ ବନାନ୍ତୁ। ଆପଣ ସବୁବେଳେ ଭଲ ଭଲ ଅଲଗା ଅଲଗା ଜିନିଷ ଘରେ କରିକି ଘର ଲୋକକୁ ଖୁଆଇବା ପାଇଁ ଚେଷ୍ଟା କରନ୍ତୁ। ମୁଁ ତା ଉପରେ ପୁଣି ଆଉ ଟିକେ ପନିର ସ୍ପ୍ରେଡ଼ କରିଦେଲି। ଦେଖନ୍ତୁ, ଆମର ଚିଲା ହେଇଗଲା। ଆଉ ଷ୍ଟ୍ରିଟ୍ ଫୁଡ଼୍ ମାନଙ୍କରେ ଯେଉଁ ରାସ୍ତା କଡ଼ରେ ଆମେ ଖାଉଛେ, ଏପରି ହିଁ କାଟିକି ଦେଉଛନ୍ତି। ମୁଁ ତାକୁ କାଟି ଦେଉଛି। ଦେଖନ୍ତୁ, ଚାରିଆଡ଼େ ଆମର ମସଲାଟା ସ୍ପ୍ରେଡ଼ ହେଇକି ରହିଛି। କେତେ ବଢ଼ିଆରେ ଆମ ଚିଲାଟା ହେଇଛି। ଆପଣ ଏପରି କରନ୍ତୁ, ଖାଆନ୍ତୁ, ଘର ଲୋକକୁ ଖୁଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରନ୍ତୁ। ମୋ ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟାକୁ ଟିକେ ଦବେଇ ଦିଅନ୍ତୁ, ତାହେଲେ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଧନ୍ୟବାଦ।